ଆମର ଘର ତିଆରି କାମ ପାଇଁ ଗୋଟେ ବଙ୍ଗାଳୀ ଠିକାଦାର କୁ ଦିଆହେଇଥିଲା ଘର କାମ କରିବା ପାଇଁ। ସେ ଯେତେବେଳେ ଆମ ଘର କାମ କରିଥିଲା, ମୁଁ ସେତେବେଳେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲି, ମୋ ପରୀକ୍ଷା ସରିବାର ଥିଲା। ସେ ମୋତେ ମିଲନ ଶେଖ ମୋତେ ତାବିଜ ଆଣିକି ଦେଇକି ବଙ୍ଗାଳୀ ମିସ୍ତ୍ରୀ, ତାଙ୍କ ଘର ୱେଷ୍ଟ ବେଙ୍ଗଲରେ। ତା ନାଁ MD ମିଲନ ଶେଖ, ତା ଘର ହେଉଛି ୱେଷ୍ଟ ବେଙ୍ଗଲ ନଦିଆ ଡିଷ୍ଟ୍ରିକ୍ଟ। ସେ ଏଇଠି ତା ଭାଇ ଆଉ ତା ଠିକାଦାର ଯେଉଁ ମିସ୍ତ୍ରୀମାନଙ୍କୁ ନେଇ ଏଇଠି କାମ କରିବା ପାଇଁ ଆସେ, ରାଜ ମିସ୍ତ୍ରୀ କାମ। ତ ଆମ ଘର କାମ ଯେତେବେଳେ ହେଲା, ମୋତେ ଫସେଇକିନା ସେ ଆମ ଘର ଲୋକଙ୍କ ବିରୁଦ୍ଧରେ ମୋତେ ଗୋଟେ ତାବିଜ ଦେଇଥିଲା। ତାପରେ ମୋତେ ହାତ କାଟିକି ବାଧ୍ୟ କଲା କି ତୁ ଯଦି ମୋତେ ଭଲ ନ ପାଇବୁ ଇଏ କରିବୁ। ମୁଁ ସେତେବେଳେ ଡରି ଯାଇକି ଆଉ ଘର ଲୋକଙ୍କୁ ଜଣେଇନଥିଲି। ମୋ ସହିତ ଏମିତି କଥା ହେଲା ଭିତରେ ମୋର ଏକ୍ଜାମ୍ର ରେଜଲ୍ଟ ବାହାରିଲା, ମୁଁ ଭୁବନେଶ୍ୱର ପଳେଇଗଲି। ତ ଭୁବନେଶ୍ୱରରେ ରହିଲା ପରେ ମୋତେ ସେ ଭିଡ଼ିଓ ଚାଟ୍ ଏମିତି କରିଥିଲା। ତ ତା କଥାରେ ପଡ଼ିକିନା ମୁଁ ତା ସହିତ ଭିଡ଼ିଓ ଚାଟ୍ରେ କଥା ହେଇଥିଲି, ଆଉ ସେ ତାକୁ ସ୍କ୍ରିନ୍ ରେକର୍ଡ଼ କରିନେଇଥିଲା। ସ୍କ୍ରିନ୍ ରେକର୍ଡ଼କୁ ସେ ଏବେ ସବୁ ନେଇକିନା ଆମ ପଡ଼ୋଶୀ ସନ୍ଦୀପ ନାୟକ ଆଉ ସ୍ମିତା ନାୟକଙ୍କ ସହିତ ମତେଇକିନା ସେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି। ଆଜ୍ଞା, ଏ 14 ରାଜ୍ୟରୁ ଆମେ ପାଇଛୁ, ଯାହାକି ବାପାଙ୍କ ନମ୍ବରକୁ ସବୁ ମେ 2 ଅନ୍ୟ ନମ୍ବରରୁ କଲ୍ ଆସିବାରୁ ଆମେ ଜାଣିବାକୁ ପାଇଲୁ ମେ 15 ମୋର ଭାଇରାଲ ହେଇଛି ବୋଲିକି। ଆଉ 4 ଦେଶରେ ଭାଇରାଲ ହେଇଛି, ପାକିସ୍ତାନ, ବାଂଲାଦେଶ, ତୁର୍କୀ, ଏମିତି ବହୁତ ସାରା ରାଜ୍ୟରେ ଭାଇରାଲ ହେଇଛି। ଆମେ SP ଅଫିସ୍ ବହୁତ ସାରା ଜାଗାକୁ ଯାଇକିରି ହତଦ ରହିଲୁଣୁ, କିନ୍ତୁ ଆମର କେହି ସାହାଯ୍ୟ କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି କି ମୋତେ ନ୍ୟାୟ ଦିଅନ୍ତୁ। ବିଧାୟିକା ସାବିତ୍ରୀ ଅଗ୍ରୱାଲ ବି ସିଏ ଜଣେ ନାରୀ, ତାଙ୍କୁ ମୁଁ ନ୍ୟାୟ ମାଗୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୋ ପରିବାର ଆଉ ଇଏ ଯେଉଁ ଆଜି ବଦନାମ ହେଉଛନ୍ତି, ମୋତେ କେହି ପୋଲିସ ବି ମୋତେ ସାହାଯ୍ୟ କରୁନାହାନ୍ତି। ତ ମୁଁ ମାଗୁଛି ମୋତେ ନ୍ୟାୟ ଦିଅନ୍ତୁ।